जीवन प्रेम करते जान पारे गोटे तो भाई बाकी मान मो जीवन नर्क गुणु गला जिते बिल चिले कौन सी कम छाड़ मत सदा बेले कम लगे रखी सब बेले कम कर बासन धो सारे पुणे शाढ़ी धो कपड़ा धो जल्दी आस सफा कर मरीज सफा कर सब तो मारिक मारिमी कौन से मत देख प्रफ्यूम सब कम सब कम आकी अच्छी की तो कपड़ा कचा बासन मजा चा कर हाँ हेलो सब सफा कर माइकना मुझे हाँ बासन मान कपड़ा एत कहीं पिंधु तल कतु मुंड पर्यटन टे कम पिंधुनु तीस खंड गणी तो कम से कम कोड़े बाइक तीस खंड कपड़ा लाइव कर तू तो एक लाइव कर किए कर लाइव कर मो लाइफ तो बेकार तू लाइफ रे खाली जाऊ गोटे गोटे चेंज कर अच्छा तुम बजार जीव ना बजार कौन आस खाई तीन चार दिन है ननभेज आन लिकेन फिकेन टी कर चिकेन खाइब
ସାବିତ୍ରୀ ଓଷା ତ ପାଖେ ହେଇଗଲାଣି, ପହର ଦିନ ସାବିତ୍ରୀ ଓଷା, ଆଉ ମୁଁ କିଛି ବିଶେଷ କିଛି ଲେଖିନି, ଅଳ୍ପ ଟିକେ ଲେଖିଛି, ଚିଠା ଦିନ ନେଇ ଆସ, ଅଳ୍ପ ଅଳ୍ପ ସାରିଦବା ଆଉ। ଚିଠା ଲେଖିଛ ସାବିତ୍ରୀ ବ୍ରତ ପାଇଁ? ଚିଠା ତମେ କାହିଁକି ଲେଖିଲ? ଇଏ ତ ତମ ଘରୁ ଆସିବା କଥା, ସାବିତ୍ରୀ ସିଏ କରିଦିଅନ୍ତି ସାବିତ୍ରୀ ବାଲ ନା କଥା କାହିଁକି? ବାପାଙ୍କ ଥର ଟିକେ ଭଲ ନାହିଁ ତ, ସେଥିପାଇଁ ଏଥର ମୁଁ ବୋଉ କହିଛି ତମେ ଏଇଥର ଦେଇଦବ, ଆର ଥର ସେ ସବୁ ପଠେଇଦେବ ଖାତା। କାହିଁ ବୋଉ ଆଇଲାନି କାହିଁକି ଏଥର ଦେଲେନି? ନା ବାପାଙ୍କ ଦେହ ଭଲ ନାହିଁ, ସେ ଆସିପାରିବେନି। ଓହୋ, ତମେ ଇଏ କଣ ଲେଖିଛ? ତମେ ପଢିପାରୁନ ତ? ପଣସ ଲେଖିଛ 15, ଆମ୍ବ ଲେଖିଛ 8, ଆଉ ଅଙ୍ଗୁର ଲେଖିଛ 3। ଏ କଣ ଗାଁ ଫା ବାଣ୍ଟିବ ନା କଣ? ତମେ ଜାଣିପାରୁନ ମୁଁ ସେଦିନ ଉପାସ, ଉପାସ କଣ ସବୁ ଗୁଡା ଖାଇବ ନା କଣ? ବା ଉପାସ ଏତିକି ଫଳମୂଳ ଲେଖିବ? ତମେ ଗଲ ଗଲ ଜଲ୍ଦି ଆଣିବ, ଗଲ ଗଲ ନଡ଼ିଆ 22, ଏ କଣ ଶାଢୀ ଶାଢୀ ତିନିଟା କଣ ଲେଖା ହେଇଛି? ମୋର ଗୋଟେ ବୋଉର ଗୋଟେ ଆଉ ତଳେ ଗୋଟେ କଣ ଡ୍ରେସ ଲେଖା ହେଇଛି? ତମେ ସାବିତ୍ରୀ ତ ମୋହରୀ କତୁରୁ ନେଇକି କରିବ ଆଉ ନା, ଏ ତ କମସେ କମ ଯେତିକି ଟଙ୍କା ହେଲାଣି 30,000 କଣ ଟଙ୍କା ଲାଗିଯିବ। କଣ ଗୋଟେ ସାବିତ୍ରୀ ତମେ ଟଙ୍କା 30 ଖର୍ଚ୍ଚ କରିବନି? ଏମିତି କେନ୍ଦା ଭଳ 30,000 ଟଙ୍କା ଖର୍ଚ୍ଚ କରିବ? ସାବିତ୍ରୀ 6-7 ବର୍ଷ ହେଲା କରୁଛି, ପ୍ରଥମ କରୁଛ ନା ତମେ? ଏମିତି ଖର୍ଚ୍ଚ କରେଇବ ଆଉ 30,000 ଟଙ୍କା ପୁରା? ପୂଜା କରିସାରେ ଆଜି ସାବିତ୍ରୀ ତମେ ଜାଣିପାରୁନ କଣ ପୂଜା କରିସାରେ? ଭୋକରେ ପେଟ ମୋଟିଲାନି ପ୍ରବଳ, ସେତିକି ଥାଉ ନେଇକି ଆସ, ଏତେ ଟାଇମ ଲଗଉଛ? ଦିଅ ଦିଅ ସାବିତ୍ରୀ ଦିଅ, ମତେ ଗୋଟେ ଦିନ ପାଇଁ ତ ଦିଅ ଦିଅ ଦିଅ, ଭୋକରେ ପେଟ ମୋଟିଲାନି। ରୁଆ ରୁଆ ଦଉଛି ଆଜି ପାଇଁ ଗୋଟେ ଦିନ, ତମେ ସତ୍ୟବାନ, ମୁଁ ସାବିତ୍ରୀ, ମୁଁ ମୋ ସତ୍ୟବାନକୁ ନିଜ ହାତରେ ଖୋଇଦେବି ନା। ଓହୋ, ଦିଅ ଦିଅ ଆଉ ଦିଅ, କଣ ଏତିକି ହେଲା ତମେ? ଏତିକି କଣ ମୋ ପେଟ ପୁରି? ତୁମେ ଧାର ରୁଆ ଟେକ, ଗୋଡଟା ଟେକ, ମୁଁ ଟିକେ ଉଲଟା ଉଲଟି ପିଲା ନେଲାଣି, ମୋ ବୋପାସ ରହିବାନି, ତମେ ଗୋଡଟା ଟେକିଲେ ମୁଁ ଜୁଆର ହଏ, ଗୋଡଟା ଟେକିବି ଜୁଆର। ହଁ ଟେକ ଟେକ, ମୋ କମର ବହୁତ ପେନ୍ ହଉଛି, ଭୋକରେ ତମେ ଦେଖ ଗୋଡ ଟେକ, ମୁଁ ଗୋଡ ଟେକିବି, ଆଉ ଟିକେ ଟେକ ମା। ମୋ ବାପ ଇଏ ଦେଖ ଦେଖ ଶିଖ, ଇଏ ମୋ ସାବିତ୍ରୀ, ମୁଁ ସତ୍ୟବାନ, ଇଏ କମର ପିଠି ପିନ୍ଧି।